କାଲି ସକାଳେ ଗୋଟେ ଘଟଣା ଘଟିଲା ଯୋଉ କଥା ପାଇଁ ମତେ ଏବେ କାନ୍ଦିବା ପାଇଁ ପଡୁଛି ହେଲା। କାଲି ଜଣେ ଭାଇ ଆସିଲେ ଦେଖା ହବା ପାଇଁ, ତାଙ୍କ ନାଁ ହେଉଛି ପ୍ରକାଶ ଭାଇ ହେଲା। ତାଙ୍କ ସହିତ ପୂର୍ବରୁ ଆମର ଦେଖା ହେଇଛି, ଆପଣ ଭିଡ଼ିଓରେ ବି ଆଗରୁ ଦେଖିଥିବେ। ସେ ଆସିଥିଲେ ମିଠା ପୁରା ଏଡ଼ିକି ବଡ଼ ବଡ଼ ଗୋଲାପଜାମୁନ ନେଇକି ଆସିଥିଲେ। ବିଶ୍ୱାସ କରନ୍ତୁ, ମୁଁ ଗାଡ଼ି ପୋଛୁଥିଲି, ସିଏ ତ ମିଠା ମିଠା ଦେଇକି ପଳେଇଗଲେ। ଗାଡ଼ି ପୋଛିକି ମୁଁ ଆସିଲା ବେଳକୁ ଗୋଟେ ପିସ୍ ମତେ ମିଠା ଦେଇଥିଲେ, ଗେଲି ଗୋଟେ ପିସ୍, ବାକି ଆଉ ଟୋଟାଲ ମିଠାକୁ ବୋଉ ଆଉ ଭାଉଜ ଟପାଟ ଟପାଟ ସବୁ ଖାଇଦେଲେ। ଏମିତିକି ସାଙ୍ଗର ଯୋଉ ଖୋଳଟା ଥିଲା ସେ ଖୋଳ ବି ଛାଡ଼ି ନାହାନ୍ତି, ତାକୁ ବି ଚାଟି ଦେଇଛନ୍ତି। କଣ କହିବି, କି ଯୁଗ ଆସିକି ପହଞ୍ଚିଲା ଭାଇ। ଯିଏ ବି ଦେଖା କରି ଏବେ ଆସୁଛ, ମିଠାଟା ମତେ ଲୁଚେଇକି ଦିଅ, ଗାଡି ଭିତରେ ରୋକି ରୋକି ଖାଇବି। ହାଇ, ଗୁଡ୍ ମର୍ଣ୍ଣିଙ୍ଗ ଫ୍ରେଣ୍ଡ। ବର୍ତ୍ତମାନ ସକାଳୁ ସକାଳୁ ମୋର ଗୋଟେ ବୋଲି ସୁପର କିଲର ଶ୍ୱଶୁର ଘରର ବାରିପଟେ ନୋଡ଼ିଆ ଗଛ ମୂଳରେ ଝାଡ଼ା ବସିଲା ଭଳିଆ ବସିକି ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ତ ସବୁଠୁ ପ୍ରଥମେ ଆପଣ ନିଜ ଆଖିରେ ଦେଖିପାରୁଥିବେ, ମୋ ପଛରେ ବସିଛନ୍ତି ଗେଲି ମ୍ୟାଡ଼ମ୍ ଆଉ କୁହୁ ମ୍ୟାଡ଼ମ୍। ଚାଲନ୍ତୁ ତାଙ୍କ ପାଖରୁ ତାଙ୍କ ଡ୍ୟୁଟିଟା କରିଦେଇକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କୁହୁ ମ୍ୟାଡ଼ମ୍ ଆଗ ଟିକେ ଷ୍ଟାର୍ଟ କରିଦେଲେ ଏମିତି ହାଇ କରିକି ଭିଡ଼ିଓଟାକୁ, ଆଉ ଗେଲି ମ୍ୟାଡ଼ମ୍ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ନହେଲେ ହାଣିଦେବି। ଓକେ, ତ ଚାଲନ୍ତୁ ଏବେ ଆଉ କିଛି ବି କଥା ନାହିଁ, ଖାଲି ଲାଦୁର ବାଦୁର ଯୋଉ ପୁରୁଣା ଏଣ୍ଟ୍ରଟା ଅଛି ସେଇଟାକୁ ଦେଖନ୍ତୁ, ଆଉ ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। ମୁଁ ଆଗକୁ କେତେବେଳେ ହଇରାଣ କଲି, ଗଛରୁ ପତ୍ର ଛିଡ଼ାଉଥିଲା ମନା କରିଥିଲା, ଗଛ ପତ୍ର ଚଲେଇଦେବା ବୋଲି ମନା କରୁଥିଲି, ସେଥିପାଇଁ ମୋତେ କହୁଛୁ ଦାତ ଘୋଷୁ ନୁହଁ, ଖାଲି ହଇରାଣ କରୁଛୁ ସକାଳ ଗୁଡ଼ିକ ଗୋଟେ। ଆଉ ଛାଡ଼, ଦାତ ଘୋଷ ଚାଲ। ଥଣ୍ଡା ଲାଗୁଛି ସିରିୟସଲି, ପୁରା ଅଲଗା ପ୍ରକାର ହେଲା। ଏମିତି ଥଣ୍ଡାରେ ଗାଧେଇବା ମାନେ ପୁରା ମରିଯିବ ସାଙ୍ଗରେ ସମାନୁ ବାବା, ମୁଁ ତୁମେ କେମିତି ଥଣ୍ଡା ଲାଗୁଛି ଦେଖ। ହ୍ୟାଲୋ, ଓକେ ଛାଡ଼, ଯାହା ହବ, ଜୟ ଶ୍ରୀରାମ, ଜୟ ଭଦ୍ରକ ବାଲି, ଜୟ ମାତା ଦୀ। ଦେଖା କେତେ ମତ ଛୁକର କେ ବାପସ ଆ ଗିଆ। ବର୍ତ୍ତମାନ ଗାଧ ବୋଧ କରିକି ଆସିକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ଚିକଣ ହେଇକି ରେଡି ହେଇଗଲି। ଚାଲ ବର୍ତ୍ତମାନ ଦୁଇଟା ମାଙ୍କଡ଼ା ଖାଇଦବା। ଦେଖନ୍ତୁ ଗେଲି ବର୍ତ୍ତମାନ ବଡ଼ାବଡ଼ି କରି ବସିଗଲେଣି, କ'ଣ ହେଇଛି ମୁଁ ଆପଣଙ୍କୁ ଦେଖଉଛି। ଗରମ ଭାତ ପୁରା ଧୂଆଁ ଉଠୁଛି, ଦେଖନ୍ତୁ ନିଜ ଆଙ୍କି ଦେଖନ୍ତୁ ଧୂଆଁ ଉଠୁଛି ହେଲା। ଏଇଠି ଅଛି ଅଣ୍ଡା ଝୋଳ, ଏଇଥିରେ ସେଇ ସେଇ ଗୋଲାପଜାମୁନ ହେଲା, ଯାହା ହଉ ଅଛି ଦୁଇଟା କେମିତି କ'ଣ ରଖିଥିଲେ। ପ୍ରକାଶ ଭାଇ ଧନ୍ୟବାଦ, ଖାଇଦେଇଥିଲେ ବୋଉର ଭାଉଜରେ କହୁଥିଲା। ମିଠା ଅଛି କିନ୍ତୁ ମିଠା ଲାଗୁଛି ସିରିୟସଲି, ପ୍ରେମଟା ଟିକେ ଉଛୁଳିଲି ଭଲ ଲାଗେ ହେଲା। ମିଠା ଖାଇ ପ୍ରେମ ଉଛୁଳି ପଡ଼ିଲା, କେମିତି ଅଛି ଟେଷ୍ଟ? ମିଠା ଲାଗୁଛି। ଫାଇନାଲି କେତେ ଦିନ ପରେ ବାହାରିଲା ଆମର ଆପାଚି, ଆଜି ମୁଁ ବାଇକ୍ ନେଇକି ଯିବା। ମୋ ସାଙ୍ଗରେ ଅଛନ୍ତି ଆମର ନିଜର ପର୍ସନାଲ ଗେଲି, ଆଉ ପର୍ସନାଲ କୁହୁ ଆସ, କୁହୁ ଗୋଟେ ବ୍ୟାଗ୍ ଫ୍ୟାଗ୍ ନେଇକି ଆସୁଛନ୍ତି ହେଲା, ପାଣି ବୋଟଲ, ରୁମାଲ, ହଁ ତାର ଦୁନିଆ ଜିନିଷ ସେଥିରେ ଅଛି। ବର୍ତ୍ତମାନ ଆମେ ଯାଉଛୁ ଟିକେ ପୁରୀ, କାହିଁ ଲାଗି ସେଟା ମୁଁ ଏବେ କହିବିନି, ଆପଣ ଆଗକୁ ଭିଡ଼ିଓରେ ଦେଖିବେ। ଦେଖନ୍ତୁ ମୋ ଗାଡ଼ିରେ ଲଗେଇଛି ଗୋଟେ ଜୟ ଶ୍ରୀରାମ ପତାକା, କେମିତି କ'ଣ ଲାଗୁଛି କୁହନ୍ତୁ? କେତେ ଦିନ ପୂର୍ବରୁ ମୁଁ ଲଗେଇଲିନି, 22 ତାରିଖ ଦିନ ଯୋଉ ଦିନ ରାମ ମନ୍ଦିର ପ୍ରତିଷ୍ଠା ହେଲା। ପୁରୀରେ ଦେଖନ୍ତୁ ନୂଆ ବସ୍ ଷ୍ଟାଣ୍ଡ ତିଆରି ହେଇଛି, ଆମେ ସେଇପଟେ ବର୍ତ୍ତମାନ ଯାଉଛୁ ପ୍ରଥମ ଥର ପାଇଁ ଏ ରୋଡ଼ରେ। ଏଇଠୁ ବସ୍ ଯିଏ ବି ବୁଲାବୁଲି କରିବା ପାଇଁ ଆସିବେ ସବୁ ଏଇଠି ବସ୍ ରହିବ, ତାପରେ ଏଇଠୁ ସବୁ ଅଲଗା ଗାଡ଼ିରେ ମାନେ ଅଟୋ ଫଟୋ ଯେଉଁ ଅଛି, ବ୍ୟାଟେରୀ ଗାଡ଼ି ଅଛି, ସେଥିରେ ବସିକି ଯିବ ଏଇଠି। ହଁ, ବିଶ୍ରାମ ସ୍ଥାନ ଦେଖନ୍ତୁ କେତେ ବଡ଼ ଗୋଟେ ତିଆରି କରାହେଇଛି। ତ ଫ୍ରେଣ୍ଡ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରୀ ମାର୍କେଟରେ ବିଶାଲ ମେଗାମାର୍ଟ ସାମ୍ନାରେ। ତ ବର୍ତ୍ତମାନ ଆମେ ତା ଭିତରକୁ ଯିବା, ଦେଖିବା ଶସ୍ତାରେ କ'ଣ ଜିନିଷ ମିଳୁଛି କିଛି ନେଇକି ପଳେଇ ଆସିବା ହେଲା, ଯିବା ଚାଲ। ଆମ କୁହୁ ମ୍ୟାଡ଼ାମ୍ ଦେଖୁଛନ୍ତି ଡ୍ରେସ୍, 1 buy 1 get 1 140-120 ମିଳୁଛି, ସୁପର ସେଭର ଫ୍ରି, ମାନେ ମଲ୍ ଭିତରେ ଏମିତି ସବୁ ଲେଖା ହେଇଥିବ ଅଲଗା ଅଲଗା ଜାଗାରେ, ଯେମିତି ଏଇଠି ସବୁ ଶସ୍ତା ଜିନିଷ ମିଳିଯାଉଛି। କୁହୁର କେତେ ଡ୍ରେସ୍ ଆସିଛି ଖାଲି ଦେଖନ୍ତୁ, ସେଠି 2ଟା, ଏଇଟା ଗୋଟେ ଜବରଦସ୍ତ ହେଇଛି, ଆଉ ଏଇଠି ଗୋଟେ 4ଟା, ଭଲ ଲାଗୁଛି କୁହୁ। ଗୋଟେ କଥା ଶୁଣି ଆପଣ ହସି ହସି ଗଡ଼ିଯିବେ, ଦେଖନ୍ତୁ ଏଇ ଯେଉଁ କମ୍ପାନୀର ବାରକୋଡ଼ ସବୁ ନାହିଁ କି, ଏମିତି ସବୁ ଜିନିଷରେ ଥାଏ। ଗେଲି ମୋତେ କହୁଛନ୍ତି ସେଇଟା ସ୍କାନ୍ କରିକି ନେଇ ଆସୁନୁ ସବୁରେ, ମାନେ ସେ ଭାବୁଛନ୍ତି ଯେଉଁ ସ୍କାନ୍ କଲେ ଯେଉଁ ପଇସା ମିଳେନି ନା, ଅଫର୍ ଫର୍ ଥାଏ, ସେଇଟା କଥା ଭାବୁଛନ୍ତି। ମୋ ସାଙ୍ଗରେ ରହିଲେ ଗେଲି ପୁରା କୋଚା ହେଇସାରିଲାଣି। ଗ୍ରାହକ ବନ୍ଧୁ, ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯାଉଛି ଯେ ଆପଣଙ୍କର ରିଟର୍ଣ୍ଣ ଆଉ ଏକ୍ସଚେଞ୍ଜ କେବଳ କପଡ଼ା ଆଉ ଫୁଟୱେର୍ ଆଉ
ଏ ଲାଇନ୍ଟାରେ ବହୁତ ସାରା ପରଫ୍ୟୁମ୍ ଅଛି ଯେଉଁଟାକି କାର୍ରେ ଲଗେଇବା ପାଇଁ, ମାନେ କାର୍ ଭିତରେ ରଖିଲେ ଯେଉଁ ପରଫ୍ୟୁମ୍ ବାସ୍ନା ହେବ ସେଥିପାଇଁ ହେଲା, ଆମେ ତା ଭିତରୁ ୟାକୁ ବି ବାଛୁଛେ ହେଲା। ଏଇଟା କମ୍ ରେଟ୍ ଅଛି କହିଲି, କେତେ ଅଛି ପଞ୍ଚଷଠି, ୟାକୁ ବି ନେଇଯିବା। ତିରିଶ ଦିନ ପାଇଁ ଗୋଟେ ଚାଲିବ ହେଲା, ୟାକୁ ଗୋଟେ ନେଇଯିବା। ମୁଁ ୟାକୁ ବି ଗୋଟେ ଲଗେଇଛି ଗାଡ଼ିରେ ଅଲରେଡ଼ି ହେଲା। ଆଉ ଏସବୁ ବହୁତ ସାରା ଦାମିକା ଦାମିକା ଅଛି, ଇଏ 300-400 ଟଙ୍କା ରେଟ୍ ଅଛି, ୟା ଭିତରେ ଅଛି ବି, ଇଏ ବି ଦେଖନ୍ତୁ 400 ରେଟ୍ ଅଛି, ତାକୁ ନେବାନି ନା କ'ଣ କହୁଛ? ବହୁତ ସାରା ଆହୁରି ଅଲଗା ଅଲଗା ଫ୍ଲେଭର ଅଛି। ହିମାଳୟର ନିମ୍ ଆଣ୍ଡ ଟର୍ମରିକ ଗେଲିଙ୍ଗର ଫେଭରେଟ୍ ସାବୁନ, ଏଇଟା ଗୋଟେ ନେଇଛି ପ୍ୟାକେଟ। ୟା ଭିତରେ 4 ପିସ୍ ଅଛି ଟୋଟାଲ। ପିଓର ସାବୁନ ଗୋଟେ ଅଛି, 27 ଟଙ୍କାକୁ 22 ଟଙ୍କା ଦେଉଛନ୍ତି, କମ୍ରେ ଦେଉଛନ୍ତି, ନେଇଯିବା। ଆରେ ଏଇଟା କ'ଣ କହିଲି, ବାଲ୍ଟି ଭଳିଆ ହେଇଛି, ଦାନ୍ତ ଘୋଷିବା ପାଇଁ ତ ମୋର ଇଚ୍ଛା ହେଉନି, ବ୍ରଶ ରଖିବା ଷ୍ଟାଣ୍ଡ କାହିଁକି ନେଇଛି। ଏଇ ଯୁଗ ଆସିଲା ଲୋ ଭାଇ, ଆଗରୁ ଗାଡ଼ି ଷ୍ଟାଣ୍ଡ ସାଇକେଲ ଷ୍ଟାଣ୍ଡ ଶୁଣୁଥିଲେ, ଆଜିକାଲିକା ଲୋକ ତାଙ୍କର ଗୋଟେ ଏମିତି ଦାନ୍ତ ରଖିଛନ୍ତି, ଧନ୍ୟ ସେ ଦାନ୍ତ, ତାକୁ ଘୋଷିବା ପାଇଁ ବ୍ରଶ କିଣୁଛନ୍ତି, ପୁଣି ସେ ବ୍ରଶକୁ ରଖିବା ପାଇଁ ଷ୍ଟାଣ୍ଡ କିଣୁଛନ୍ତି। ଧନ୍ୟ ଭାଇ ଲୋକ, କି ଯୁଗ ଆସିଲା ଭାଇ, ଏ ଯୁଗ ବଦଳିବନି ହେଲା। ଆପଣ ଆପଣଙ୍କ ପିଲାଙ୍କୁ କେବେ ବି ଏ ଧନ୍ଦାରେ ପକେଇବେନି, ଆପଣ ବି ବଦଳେଇ ପାରିବେ ଏବେଠୁ ଆରମ୍ଭ କରିକି ନା କ'ଣ କହୁଛ? କୁହ ଏଠୁ ଦାନ୍ତ ଘୋଷିବେ ନା କାହିଁକି? ଏଇଟା ତୁମ ନାକ ନୁହେଁ, ଏଇଟା ମୋ ନାକ, ନବ କି ନବ? ନବ ତ ନେଇନି ଗୋଟେ, ଦେଖିବା କ'ଣ ଭଲ ଜିନିଷ। ଆରେ ଏଇ ଜିନିଷକୁ ଖୋଜିକି ଆମେ ଏଥିରେ ଆସିଛୁ, ଆଳୁ ବିସ୍କିଟ ପସନ୍ଦ ହେଲା ଜିନିଷ, ଏହାକୁ ଗୋଟେ ଦୁଇଟା ହାତ ନେଇନି ହେଲା। ଚିକେନ୍, ଚିକେନ୍ କ'ଣ ଶୁଖେଇକି ଏଥିରେ ରଖିଛନ୍ତି କ'ଣ? ଚିକେନ୍ ନୁଡ଼ଲ୍ସ ଫୁଡ଼ଲ୍ସ କ'ଣ ଗୋଟେ ଅଛି ହେଲା, ବର୍ତ୍ତମାନ ବିଶାଳ ମାର୍ଟରୁ ମାର୍କେଟିଂ କରିକି ପଳେଇ ଆସିଲୁ। ବାକି ଗୋଟେ କଥା କହିଲେ ଆପଣ ବି କାନ୍ଦି ପକେଇବେ ହେଲା, ମାନେ ଘଟଣା କ'ଣ ହେଇଥିଲେ, ବିଶାଳ ମାର୍ଟ ମାର୍କେଟିଂ କଲା ଟାଇମ୍ରେ ହଠାତ୍ ମୋତେ ଗୋଟେ ଶୁଶୁ ଲାଗିଲା। ମୁଁ ବିଶ୍ୱାସ କରନ୍ତୁ ଆସିକି ବାହାରେ ଛପି ଚକିକି ଯାଇକି ଗୋଟେ କାନ୍ଥ ଗୋଡ଼ରେ ଲୁଚି ଲୁଚିକି ଶୁଶୁ କରିକି ଆଇଲି ହେଲା ଗୋଟେ ଗଳିରେ, ଦେଖିଲା ବେଳକୁ ଏଠି ରିଟର୍ନ ହେଇକି ଆସିଲା ପରେ ଜାଣିଲି ଯେ ତା ଭିତରେ ବି ଲାଟିନ୍ ଅଛି। କେମିତି ଟେନସନ୍ ଲାଗିଛି ଆପଣ ବାବୁନ୍ଦା, ମାନେ କାନ୍ଦି ପକେଇଛି ମୁଁ ସିରିୟସ୍ଲି କହୁଛି। ତ ବର୍ତ୍ତମାନ ବାହାରକୁ ପଳେଇ ଆସିଛୁ, ଏଇଠି ଗୋଟେ ଗୁପ୍ତ ଦୋକାନ ଥିଲା, ତ ଆମେ ଟିକେ ଗୁପ୍ଚୁପ୍ ଗୁପ୍ଚୁପ୍ ଖାଇଦେଇକି ତାପରେ ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ କରିବା ଆଉ ଗୁପ୍ଚୁପ୍। ଧନ୍ୟ ଭାଇ, ଗୋଟେ ଗୁପ୍ତ ଦୋକାନ ହେଲା ବିଶାଲ ମାର୍ଟ ସାମ୍ନାରେ କି ଭାଇ, 10 ଟଙ୍କାର 4 ଲେଖା ଦେଲେ ପୁରା ଘଟିଆ ଟେଷ୍ଟ, ସିରିୟସ୍ଲି କହୁଛି। ମୋ ଲାଇଫ୍ରେ ଏମିତି ଗୁପ୍ଚୁପ୍ କେବେ ଖାଇନି, ଟେଷ୍ଟ ତ ଛାଡ଼ ଲାଗୁନାହିଁ, ବାଦାମ ପକେଇ କହିଲା ବେଳକୁ ମୁଁ ତାର ଏଇ କହିକି ରହିଲା, ତାହେଲେ ଟେଷ୍ଟ ଟୋଟାଲ ନାହିଁ, ସେଇଠୁ ପୁଣି 10 ଟଙ୍କାର 4 ଲେଖା ଦେବେ, 10 ଟଙ୍କାର 4 ଲେଖା, ତମ ଜୀବନରେ ଏମିତି ଗୁପ୍ଚୁପ୍ ଖାଇନଥିବ ହେଲା, 50 ଟଙ୍କାରେ ସେତିକି। ଓକେ ଚାଲ ଯିବା। ଫ୍ରେଣ୍ଡ ବର୍ତ୍ତମାନ ଆମେ ଆସିକି ମାର୍କେଟରେ ପହଞ୍ଚିଯାଇଛୁ, ଏବେ ନୁହେଁ ପାଖାପାଖି ଅଧଘଣ୍ଟା ହେଲାଣି ଆସିକି ପହଞ୍ଚିଲାଣି, ଆସିକି ଖିଆ ପିଆ ସବୁ ଶେଷ ହେଇଗଲାଣି, ବାକି ଏବେ ଗେଲି ହେରିକା ସେପଟେ ତାସ୍ ଖେଳିବେ ବୋଲି ସବୁ ପକେଇ ସାରିଲାଣି, ମାନେ ରେଡ଼ି କରିସାରିଲାଣି। ଚାଲନ୍ତୁ ଯାଇକି ଟିକେ ମିଶିକି ତାସ୍ ଖେଳିଦେବା, ଏଇଠି ଖେଳ ହବ, ରେଡ଼ି ତ? କାଲି ଭାଉଜ ହେରିକା 2 ଭୋଜ ଖାଇଛନ୍ତି ରାତିରେ, ନନା ଭାଉଜ କି ସେଇ ରାଗରେ ଭାଉଜ ରାତିରେ ନନା ଖାଇବା ପାଇଁ ଦେଇନାହାନ୍ତି। ଏକା ତାହେଲେ ବୋଝ ହବ। ତ ଫ୍ରେଣ୍ଡ ବର୍ତ୍ତମାନ ଟାଇମ୍ ଆସି ଖେଳିଲାଣି ଦେଖନ୍ତୁ 5:30, ତ ଆମର ତାସ୍ ଖେଳ ସରିଲା, ବର୍ତ୍ତମାନ ଖେଳର 2 ଭୋଜ ଖାଇଛନ୍ତି ଭାଉଜ ଆଉ ବୋଉ ବସିକି। ଆଉ ଭାଉଜ କ'ଣ କହିବେ ଆପଣ ଯେଉଁ ଭୋଜଟା ଖାଇଲେ, 2 ଭୋଜ ଖାଇଲେ ବେଶୀ ଯେଉଁ ଗୁଡ଼ ନେଇଛୁ ପିଠା କଲେ ତମେ ଖାଇ, ଆଉ ସନ୍ଧ୍ୟାବେଳକୁ ନନା ଆସିଲା ପରେ ମିଶିକି ପ୍ରତିଶୋଧ ନବ ଆଉ। ନନା ସନ୍ଧ୍ୟାବେଳକୁ ଆସିଲେ ପୁଣି ଖେଳ ହବ ହେଲା। ତ ବର୍ତ୍ତମାନ ପୁରା ସନ୍ଧ୍ୟା ହେଲାଣି, ବାହାର ପଟ ପାଗ ଦେଖନ୍ତୁ ପୁରା ଏଇ ପ୍ରକାର ଅଛି। ମୁଁ ବର୍ତ୍ତମାନ ଟିକେ ମୋର ବାଇକ୍ଟାକୁ ପୋଛାପୋଛି କରିବି, କାର୍ ତ ଘୋଡ଼ା ହେଇକି ଅଛି ଟୋଟାଲି, ମାନେ ତାକୁ ଅନବକ୍ସିଂ ଆଜି କରାହେଇନି ହେଲା। ଆଳୁ ବିସ୍କିଟ ଦେଖନ୍ତୁ, ଯେଉଁ ଆଳୁ ବିସ୍କିଟ ନେଇକି ଆସିଥିଲେ ଏଇଟା ଦେଖନ୍ତୁ, ପୁରା ଜବରଦସ୍ତ ଟେଷ୍ଟ, ବିଶ୍ୱାସ କରନ୍ତୁ ଆପଣ ଯଦି ଖାଇଥିବେ ତ ଜାଣିଥିବେ, ଯଦି ଖାଇନାହାନ୍ତି ଗୋଟେ ଥର ନିହାତି ଖାଇକି ଦେଖିବେ। ଆଳୁ ବିସ୍କିଟ ଦେଖନ୍ତୁ ଏମିତିକା ଜରି ଅଛି, ବାକି ନେଇକି ଖାଇବେ ବହୁତ ଟେଷ୍ଟ, 25 ଲେଖା ପ୍ୟାକେଟ ପଡ଼ୁଛି। କେମିତି କ'ଣ ଟେଷ୍ଟ ଅଛି ଯାଇ କହିଦେଇକି ଆସ ସେଠି, ଚାଲ ଯାଇଯିବ ଗାଡ଼ିଟା ଗୋଟେ ଭଲ କିନା ପୋଛାପୋଛି ହବ। ହେ ଭଗବାନ, ଗୋଟେ ବହୁତ ବଡ଼ ଭୁଲ କରିଦେଇଛି,
ନନା ନଥିଲା ବେଳେ ବୋଉଙ୍କୁ ଆଉ ଭାଉଜଙ୍କୁ ତାସ୍ ଖେଳିକି ଆମେ ହରେଇ ଦେଇଛୁ, ଦୁଇଟା ବୋଧ ଦେଇଦେଇଛୁ, ବହୁତ ବଡ଼ ଭୁଲ ହେଇଯାଇଛି। ନନା କାମରୁ ଆସିଲା ପରେ ଭାଉଜ ବିଶ୍ୱାସ କରନ୍ତୁ ନନା କାନରେ ପୁରା ଗୁଜୁର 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 କହିକି ଏମିତି କଲେନି, ଦୁଇ ଜଣ ଏମିତି ରାଗିକି ପୁରା ଲାଲ। ଏବେ ହଠାତ୍ ମୁଁ ସେଟପୋର୍ଟକୁ ଯାଇଥିଲି ପାଣି ପିଇବା ପାଇଁ, ଦେଖିଲା ବେଳକୁ ନନା ଭାଉଜ ମିଶିକି ଗୋଟେ ଏଇ ସାଇଜ୍ର ଗୋଟେ କିଡ଼ାକୁ ଚାଚିକି ଗୋଜିଆ କରୁଛନ୍ତି। କ'ଣ ହବ ମୁଁ ଜାଣିନି। ଏ ବିଷୟ ତୁମେ ବାହାର କର, ତୁମେ ବାହାର କର। Yeah!